ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଦିତ୍ୟ, ଆପଣଙ୍କ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି କଂଗ୍ରେସ ଯେଉଁ ଭୋଟ ଚୋରି ବା ରୋକିବା ପାଇଁ ନିର୍ବାଚନ କମିଶନକୁ ଯେଉଁ ଆପ୍ଲିକେସନ୍ ଲେଖିଛି, ଗୋଟେ ଦସ୍ତଖତ ଅଭିଯାନ ଗୋଟେ ଚାଲିଛି, ଯାହାର ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ସେ ଯେଉଁ ଆପ୍ଲିକେସନ୍ ଫର୍ମଟି ଅଛି, ସେଇଟା ମୋ ହାତରେ ବର୍ତ୍ତମାନ ଅଛି। ତା ଦେହରେ କଂଗ୍ରେସ ନିର୍ବାଚନ କମିଶନଙ୍କ ପାଖରେ ଯେଉଁ ପାଞ୍ଚଟି ଦାବି ରଖିଛି, ସେ ଦାବି ଉପରେ ବିଷୟରେ ଆମେ କହିବା। ତାପରେ ଆପଣ ଡିସାଇଡ଼୍ କରିବେ ଯେ ପ୍ରକୃତରେ କଂଗ୍ରେସ କରିଛି ବୋଲି ମୁଁ ଦସ୍ତଖତ କରିବି ନା ଗୋଟେ ଭାରତୀୟ ନାଗରିକ ହିସାବରେ ମୋର ଦସ୍ତଖତ କରିବା ଉଚିତ ହେଉଛି, ସେଇଟା ଆପଣ ଡିସାଇଡ଼୍ କରିବେ। ପ୍ରଥମ କାରଣ ହେଉଛି ନା, ସାଧାରଣ ଲୋକଙ୍କ ଯାଞ୍ଚ ପାଇଁ ମେସିନ୍ର ସ୍ପଷ୍ଟ ଜାଣି ହେଉଥିବା ଫଟୋ ସହ ଭୋଟର ତାଲିକା ଉପଲବ୍ଧ କରାନ୍ତୁ। ଏଇଟା ହେଉଛି ପ୍ରଥମ ଦାବି। କ'ଣ ହେଲା ନା, ସାଧାରଣ ଲୋକଙ୍କ ଯାଞ୍ଚ ପାଇଁ ମେସିନ୍ରୁ ସ୍ପଷ୍ଟ ଜାଣି ହେଉଥିବା ଫଟୋ ସହ ଭୋଟର ତାଲିକା ଉପଲବ୍ଧ କରନ୍ତୁ। ଯେଉଁ ଭୋଟର ତାଲିକା ନିର୍ବାଚନ କମିଶନ ଜାରି କରୁଛି, ସେ ନିର୍ବାଚନ କମିଶନ ଯେଉଁ ଭୋଟର ତାଲିକାରେ ପ୍ରତ୍ୟେକ ନାଗରିକଙ୍କର ନାଁ ସହିତ ଯେଉଁ ଫଟୋଟା, ସେ ଫଟୋଟା କ୍ଲିଅର ଦେଖାଯାଉ। ଏଇଟା ହେଲା ପ୍ରଥମ ଦାବି। ଦ୍ୱିତୀୟ ଦାବି, ପ୍ରତ୍ୟେକ ନିର୍ବାଚନ ପୂର୍ବରୁ କେଉଁ ମତଦାତାମାନେ କଟିଲେ, କେଉଁମାନେ ନୂଆ ଯୋଡ଼ି ହେଲେ, ଫଟୋ ସହିତ ତାଲିକାର ସାର୍ବଜନୀନ ପ୍ରକାଶ ନିଶ୍ଚିତ କରନ୍ତୁ। ଏଇଟା ହେଉଛି ସବୁଠାରୁ ମେନ୍ ପଏଣ୍ଟ। ପ୍ରତ୍ୟେକ ଇଲେକ୍ସନ୍ ପୂର୍ବରେ ଯେଉଁ ଏସ୍ଆଇଆର୍ ଆସୁଛି, ଯେଉଁଟାକୁ କହୁଛନ୍ତି ଯେ ଆମେ ସଂଶୋଧନ କଲୁ, ଯେଉଁମାନେ ପ୍ରକୃତ ଭୋଟର ଅଛନ୍ତି କି ନାହାନ୍ତି, ଯେଉଁଟାକୁ ଯାଞ୍ଚ କରିକିରି ଆମେ ଯେଉଁ କାଟିଲୁ, ସେ ଯେଉଁ ଡିଲିଟେସନ୍ ପ୍ରୋସେସଟା, ଯାହାକୁ ଡିଲିଟ୍ କରାଗଲା, କେଉଁ କାରଣ ପାଇଁ ଡିଲିଟ୍ କରାଗଲା, ଆଉ ଯେଉଁମାନେ ଡିଲିଟ୍ ହେଲେ ସେମାନଙ୍କର ଫଟୋ ଆଉ ତାଙ୍କ ନାଁ, ସେଇଟା ସ୍ପଷ୍ଟ ଆସିବା ଦରକାର। ସେ ଯେଉଁ ଲିଷ୍ଟଟା ଯେଉଁ ଡିଲିଟ୍ ହେଲା, ସେ ଲିଷ୍ଟଟା ମଧ୍ୟ ସାର୍ବଜନୀନ କରାଯାଉ ବୋଲି ଏଇଟା ଦ୍ୱିତୀୟ ଦାବି ରହୁଛି। ତୃତୀୟ ଦାବି, ଭୁଲରେ ବା ଅନ୍ୟାୟରେ କାହା ନାମ କଟିଥିଲେ ଏକ ସୁଗମ ଅଭିଯୋଗ ପ୍ରତିକାର ବ୍ୟବସ୍ଥା ନିଶ୍ଚିତ କରନ୍ତୁ। ଯଦି କାହା ନାଁ ଭୁଲରେ ଭୋଟର ତାଲିକାରୁ କଟିଯାଉଛି, ତ ତାଙ୍କ ପାଇଁ ଗୋଟେ ଭଲ ସହଜ ଉପାୟ ଗୋଟେ କରନ୍ତୁ ବା ସେମାନେ କେମିତି ପୁଣି ଭୋଟର ତାଲିକାରେ ଯୋଡ଼ି ହେବେ, ଗୋଟେ ଆପ୍ଲିକେସନ୍ ଫର୍ମ ହଉ, ଯାହା ବି ହଉ, ଗୋଟେ ଭଲ ବ୍ୟବସ୍ଥାଟେ କରନ୍ତୁ। ଆମର ଏବେ ଯେଉଁ ଫର୍ମ 7 ଆସିଛି, ଆପଣ ଯଦି ପ୍ରାକ୍ଟିକାଲି ଦେଖିବେ, ଫର୍ମ 7ରେ ଯେଉଁ ସରି, ଡିଲିଟେସନ୍ ପାଇଁ ଯେଉଁ ଫର୍ମ 7 ଆସିଛି, ଯଦି ଆପଣ ପ୍ରାକ୍ଟିକାଲି ଦେଖିବେ, ଯାହା ମୋବାଇଲ ନମ୍ବର ଦେଇକିରି ଆପଣ ଓଟିପି ଦେଇ ଜଣଙ୍କ ନାଁକୁ ଯଦି ଡିଲିଟ୍ କରିବା ପାଇଁ ଚାହିଁବେ, ଆପଣ ଡିଲିଟ୍ ପାଇଁ ଆପ୍ଲାଏ କରିପାରିବେ। ସେଇ ସବୁ ଜିନିଷକୁ ରୋକିବା ପାଇଁ ଏଇଟା 3 ନମ୍ବର କାରଣରେ ହେଲା କ'ଣ ନା, ଯେଉଁମାନେ ଡିଲିଟ୍ ହେଇଯାଇଛନ୍ତି ଭୁଲରେ, ଯଦି କିଏ ବି ରାଗରେ ହଉ କି କେଉଁଥିପାଇଁ ବି ହଉ କାହାକୁ ଡିଲିଟ୍ କରିଦେଇଛି, ତ ସେମାନେ ସେ ତାର କାରଣ ଜାଣିବେ ଆଉ ସେମାନେ ପୁଣି ଭୋଟର ତାଲିକାରେ ଆଡ଼୍ ହେବା ପାଇଁ ଆପ୍ଲାଏ କରିପାରିବେ। ଏଇଟା ଗୋଟେ ପୂରଣ କରନ୍ତୁ। ଚତୁର୍ଥ ଦାବି, ଶେଷ ମୁହୂର୍ତ୍ତରେ ଭୋଟର ତାଲିକାରୁ ମତଦାତାଙ୍କ ନାମ କଟିଯିବା କିମ୍ବା ଯୋଡ଼ିବା ପ୍ରକ୍ରିୟାକୁ ଏଡ଼ାଯିବା ଉଚିତ। ଯଥେଷ୍ଟ ପୂର୍ବରୁ ଏ ସ୍ପଷ୍ଟ କଟ୍ ଅଫ୍ ତାରିଖ ଘୋଷଣା କରିବା ଉଚିତ। ଯେଉଁ ଶେଷ ମୁହୂର୍ତ୍ତ, ଲାଷ୍ଟ ମୋମେଣ୍ଟରେ, ଇଲେକ୍ସନ୍ ଅଛି ପାଖରେ, ତ ସେଇ ମୋମେଣ୍ଟରେ ଯେଉଁ କଟା ହେଇଯିବ, ଯଦି କାହା ନାଁ କଟା ହେଲା, ସେ ଆଉ ଯୋଡ଼ି ହେଇପାରିବନି। ତ ସେଥିପାଇଁ ଗୋଟେ ସ୍ପେଶିଆଲ ଡେଟ୍ ଆସୁ ଯେ ଏଇ ଇଲେକ୍ସନ୍ ଧର ଅଛି 2 ତାରିଖରେ, ତାର 15 ଦିନ କି 20 ଦିନ ଆଗରୁ ଲାଷ୍ଟ ଡେଟ୍ ଅଛି। ଏଇ ଭିତରେ ଯେଉଁମାନେ ଡିଲିଟ୍ ହେବା କଥା, ଯାହା ନାଁ ଡିଲିଟ୍ ହେଇଯିବ, ଆଉ ଯେଉଁମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଯେ ଭାବୁଛନ୍ତି ମୋ ନାଁ ଭୁଲରେ କଟିଯାଇଛି, ଯୋଡ଼ି ହେବାକୁ ଚାହୁଁଛନ୍ତି, ତ ସେଇଟା ଗୋଟେ ସ୍ପେଶିଆଲ ଡେଟ୍ ହେଇଯାଉ। ଡେଟ୍ ହେଇସାରିଲା ପରେ ଡେଟ୍ ଗୋଟେ ସ୍ପେଶିଆଲ ଡେଟ୍ କରେଇକିରି ତାକୁ ଫାଇନାଲ୍ କରନ୍ତୁ। ଲାଷ୍ଟ ମୋମେଣ୍ଟରେ କାହା ନାଁ କାଟି ନ ଦିଆଯାଉ। ପଞ୍ଚମ କାରଣ, ଭୋଟ ଚୋରି କାର୍ଯ୍ୟରେ ରୀତିମତ ସମ୍ପୃକ୍ତ ଥିବା ଅଧିକାରୀ, ଏଜେଣ୍ଟଙ୍କ ବିରୋଧରେ ମାମଲା ରୁଜୁ କରାଯାଉ। ଯେଉଁମାନେ ଭୋଟ ଚୋରି କରୁଛନ୍ତି, ଭୋଟ ଚୋରି କେମିତି ହେଉଛି, ସେ ଯେଉଁ ମେକାନିଜିମଟା ରାହୁଲ ଗାନ୍ଧୀ ସେଦିନ ବତେଇଥିଲେ, ସେଇ ଯେଉଁ ଜିନିଷଟା, ସେଇଟା ହେଉନି ବୋଲି କିଛି ମାନେ କହିବି ହେବନି। କାରଣ ଭୋଟର ତାଲିକାରେ ଯଦି ଏମିତି କିଛି ନାଁ ରହିବ, ଯେଉଁମାନେ କେବେ ଭୋଟ ଦେବାକୁ ଆସୁନାହାନ୍ତି, ସେମିତି ବି କିଛି ରହିବ ଲିଷ୍ଟରେ। ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଭୋଟ କେବେ ଦେଉନାହାନ୍ତି କି କିଛି ଲୋକ ମରି ବି ଗଲେଣି, ସେମାନଙ୍କ ଲିଷ୍ଟ ଅଛି। ଧର ଗୋଟେ ଜାଗାରେ 100 ଜଣ ଭୋଟର ଅଛନ୍ତି, 100 ଜଣ ଭୋଟର ଭିତରୁ 50 ଜଣ ମାନେ ଭୋଟ ଦେବା ପାଇଁ ଆସୁଛନ୍ତି, 50 ଜଣ ବୁଥ୍ ପାଖକୁ ଆସୁଛନ୍ତି, 50 ଜଣ। ବାକି କିଛି ଜଣଙ୍କ ବୟସ୍କ ଯୋଗୁଁ କି ବୟସ ହେଇଯାଇଛି କି କୌଣସି ବି କାରଣ ହଉ, କିଛି ଲୋକ ବି ତା ଭିତରେ ମରିଯାଇଛନ୍ତି। ଏମିତି ହେଇକିରି ଆଉ କିଛି ଲୋକ ଯେଉଁମାନେ ରହିଗଲେ, ଧର ସେମିତିଆ ଲୋକ 50 ଜଣ ଖଣ୍ଡେ ରହିଗଲେ, 50 ଲୋକ ଭୋଟ ଦେଲେ। ଏବେ ତ 50%, 60% ଠାରୁ କମ୍ରେ ବି ଭୋଟିଂ ହେଉଛି। ତ ସେଇ ହିସାବ, ସେଇ କଥାକୁ ଧରାଯିବ। ଯଦି ଗୋଟେ ଜାଗାରେ 100 ଜଣ ଅଛନ୍ତି, 50 ଜଣ ଭୋଟ ଦେଉଛନ୍ତି, ଆଉ 50 ଜଣ କୌଣସି କାରଣ ମୋତେ ଦେଇପାରୁନାହାନ୍ତି, ଯେଉଁ ଆମର 5ଟାରୁ 6ଟା ଯେଉଁ ଲାଷ୍ଟ ମୋମେଣ୍ଟ ଭିତରେ ଯେଉଁ ଭୋଟ ପଡ଼ୁଛି, ଯେଉଁଟାକୁ ଅନଲାଇନ୍ରେ ହଉ କି ଯେଉଁ ମାଧ୍ୟମରେ ଭୋଟ କରାଯାଉଛି, ଆଖି ବୁଜି ଯେଉଁ ନିର୍ବାଚନ କମିଶନ ଡିକ୍ଲେୟାର କରିଦେଉଛି ଯେ 34% ଭୋଟ୍ 5ଟାରୁ 6ଟା ଭିତରେ ପଡ଼ିଲା କି 20% ପଡ଼ିଲା କି 14% ପଡ଼ିଲା କି 15% ପଡ଼ିଲା, ସେଇ ଭୋଟ୍ କିଏ ଆସୁଛି, କ'ଣ କରୁଛି, ଏ ଜିନିଷ ତ କେହି ଜାଣିପାରୁନାହାନ୍ତି ନା। କେଉଁଠୁ ଆସୁଛି ଯେ ପ୍ରକୃତରେ ସେ ଭୋଟିଂ ହେଇଛି କି ହେଇନି, ତା'ର ପ୍ରମାଣ କିଛି ନାହିଁ। ତ ଏଇ ଯେଉଁ ସବୁ ଜିନିଷରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନେ ଯଦି ଧରା ହୁଅନ୍ତି, ତ ତାଙ୍କ ଏଗେନଷ୍ଟରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। କାହିଁକି ଆମେ ଏଇ ଯେଉଁ ଭୋଟ୍ ଚୋରି ଆଉ ଏଇ ଯେଉଁ ଜିନିଷ ଯେଉଁ ଦାବି ରହିଛି, ଏ ଦାବି ଆମର ପୂରଣ ହେବା ନିହାତି ଦରକାର। କ'ଣ ପାଇଁ ନା ଭାରତରେ ଶାସନ କରିବାକୁ ହେଲେ ବା ଭାରତରେ ଶାସନ କରିବାକୁ ହଉ, ଭାରତ ଯେକୌଣସି ଜିନିଷ, ସାଧାରଣ ଲୋକଙ୍କୁ ସେମାନଙ୍କ ନ୍ୟାଯ୍ୟ ଅଧିକାର ଦେବା ପାଇଁ ଭୋଟିଂ ହେଉଛି ଏକମାତ୍ର ଉପାୟ। ତ ଯଦି ଭୋଟିଂ ସିଷ୍ଟମଟା ଯଦି ବିଗିଡ଼ିଯାଏ, ସେ ଯେକୌଣସି ସରକାରଙ୍କ ସମୟରେ ହଉ, ଯିଏ ସରକାରରେ ରହିବ ସେ ଫାଇଦା ଉଠେଇବ। କିଛି ଲୋକ ବାହାରି ଆସିବେ ଯେ କଂଗ୍ରେସ ସମୟରେ କ'ଣ ହେଉଥିଲା, ସେତେବେଳେ ସମୟ କ'ଣ ଥିଲା, ଏବେ ସମୟ କ'ଣ ଅଛି। ଏବେ ସମୟ ଡିଜିଟାଲାଇଜ୍ ହେଇଗଲାଣି ସବୁ ଜିନିଷ। ତ ଯଦି ସବୁ ଜିନିଷ ଡିଜିଟାଲାଇଜ୍ ହେଲା, ଆଧାର କାର୍ଡ଼ରେ ବାୟୋମେଟ୍ରିକ୍ ଦେଲେ ହେଇଯାଉଛି, ଆପଣ ଭୋଟର କାର୍ଡ଼ରେ ବି ବାୟୋମେଟ୍ରିକ୍ ନେଇ ଆସନ୍ତୁ। ଯେଉଁମାନେ ଟିପ ଦେବେ ଗୋଟେ, ଯେମିତି ଆମର ପେନସନରେ ଅଛି, ପେନସନ୍ ନଭେମ୍ବର ମାସଠାରୁ ଯିଏ ପେନସନର ବଞ୍ଚିଛନ୍ତି କି ନ ବଞ୍ଚିଛନ୍ତି, ସେ ଗୋଟେ ଯେଉଁ ଲାଇଫ୍ ସାର୍ଟିଫିକେଟ୍ ପାଇଁ ଗୋଟେ ବାୟୋମେଟ୍ରିକ୍ ଦେଇକରି ସେଟାକୁ ପ୍ରୁଭ୍ କରାଇବେ। ସେମିତି ଭୋଟର I card ପାଇଁ ବି ବୋଧେ ହଉ, 6 ମାସରେ କି ବର୍ଷରେ ଥରେ ଲେଖା କି ନିର୍ବାଚନ ପୂର୍ବରୁ ସମସ୍ତେ କମ୍ପଲସରି ବାୟୋମେଟ୍ରିକ୍ ଯୋଗେ ନିଜେ ବଞ୍ଚିଛନ୍ତି ବୋଲି ଇଏ କରିବେ। ସେମିତି ବି ଆସୁ। ଯେତେବେଳେ ଆଧାର କାର୍ଡ଼ରେ ବାୟୋମେଟ୍ରିକ୍ 10ଟା ଆଙ୍ଗୁଠି ଦେଇ ହେଉଛି, ତ ଭୋଟର I କାର୍ଡ଼ରେ କାହିଁକି ନ ଆସିବ? ସେ ଜିନିଷଟା ବି ଯଦି କଂଗ୍ରେସ ଦାବିପତ୍ର ରଖିଥାନ୍ତା, ଆହୁରି ବଢ଼ିଆ ହେଇଥାନ୍ତା। ଭୋଟର I କାର୍ଡ଼କୁ ପୁରା ଏକଦମ ଟାଇଟ୍ କରାଯାଉ। ଭୋଟର I କାର୍ଡ଼କୁ ହିଁ ଗୁରୁତ୍ୱ ଦିଆଯାଉ, କାରଣ ଭୋଟର I card ବେସିସ୍ରେ ହିଁ ଦେଶର ପଲିସି, ଦେଶର ଡେଭଲପମେଣ୍ଟ, ସବୁ ଜିନିଷ ଏଇ ଭୋଟର ଅଧିକାରରୁ ହିଁ ସବୁ ଜିନିଷ ହେଉଛି। ତ ସେଥିପାଇଁ ଭୋଟର ଭୋଟିଂ ସିଷ୍ଟମଟା ଉପରେ ଏଇ ଯେଉଁ ଜିନିଷଟା, ଆଉ ଗୋଟେ ବାୟୋମେଟ୍ରିକ୍ ସିଷ୍ଟମ୍ ଯଦି ଆଉ ଗୋଟେ ଦାବି ରଖିଥାନ୍ତା, ବାୟୋମେଟ୍ରିକ୍ ଭୋଟର I କାର୍ଡ଼କୁ ବାୟୋମେଟ୍ରିକ୍ ଦ୍ୱାରା ସଂଶ୍ଳିଷ୍ଟ କରାଯାଉ, ସେଇଟା ଆହୁରି ବଢ଼ିଆ ହେଇଥାନ୍ତା। ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ ରହିବ, ଯଦି ଆପଣଙ୍କ ପାଖରେ ଏଇ ଯେଉଁ ଯେଉଁ ଭୋଟର ଅଧିକାର ଇଏ ପାଇଁ ଯଦି ଯେଉଁ ଆପ୍ଲିକେସନ୍ ଦରଖାସ୍ତ ଫର୍ମ ମିଳେ ସିଗ୍ନେଚର୍ କରିବା ପାଇଁ, ତାହେଲେ ନିଶ୍ଚିନ୍ତ ଭାବରେ ତାକୁ ପଢ଼ନ୍ତୁ, ପଢ଼ିକିରି ସିଗ୍ନେଚର୍ କରନ୍ତୁ। କଂଗ୍ରେସ ପାର୍ଟି କରୁଛି ବୋଲି ତା ପାଇଁ ନୁହେଁ।